ମୟୂରଭଞ୍ଜ ପାଇଁ ଗୌରବ। ଜାତୀୟ ସ୍ତର ଟାର୍ଗେଟ ବଲ୍ ଚାମ୍ପିଅନସିପ୍ରେ ସମସ୍ତ ଏଗାର ଖେଳାଳି ମୟୂରଭଞ୍ଜର ପ୍ରତିନିଧିତ୍ୱ କରିବେ। ବାରିପଦା ପୁଅ ବିକାଶ ରଞ୍ଜନ ଦାସ ଖେଳାଳିଙ୍କ ଏନ୍ତୁଡ଼ି ଶାଳରେ ଖେଳାଳିଙ୍କ ପାଇଁ ନାହିଁ ଭିତ୍ତିଭୂମି, ତଥାପି ଭାରତୀୟ ଟାର୍ଗେଟ ବଲ୍ ଆସୋସିଏସନ ଅନୁବନ୍ଧନରେ ପ୍ରାଥମିକ ଭାବେ ଟାର୍ଗେଟ ବଲ୍ ଆସୋସିଏସନ ଅଫ୍ ଓଡ଼ିଶା ଗଠନ ହୋଇଛି। ଏହି ଆସୋସିଏସନ ସହାୟତାରେ ଓଡ଼ିଶାର ପ୍ରଥମ ଦଳ ଭାବେ ଜାତୀୟ ସ୍ତରରେ ଟାର୍ଗେଟ ବଲ୍ ଖେଳିବାକୁ ଉତ୍ତରପ୍ରଦେଶ ଯାଇଥିବା ବେଳେ ଏପ୍ରିଲ 8ରୁ 11 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦ ଏନ୍ଟିଆର୍ ଗ୍ରାଉଣ୍ଡରେ ଜାତୀୟ ଟାର୍ଗେଟ ବଲ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛି। ବିକାଶ ରଞ୍ଜନ ଦାସଙ୍କ ଅଧିନାୟକତ୍ୱରେ ସମସ୍ତ 11 ଜଣ ଖେଳାଳି ମୟୂରଭଞ୍ଜର ଅଟନ୍ତି। ଦଳରେ ସ୍ଥାନ ପାଇଥିବା 11 ଜଣ ଖେଳାଳି ହେଲେ ବିକାଶ ରଞ୍ଜନ ଦାସ, ସୌଭାଗ୍ୟ ରଞ୍ଜନ ସାହୁ, ହରିଶ ଚନ୍ଦ୍ର ହାତୀ, ବିଜୟ କୁମାର ସାହୁ, ପ୍ରଦୀପ କୁମାର ମହାନ୍ତ, ପ୍ରମୋଦ କୁମାର ବେହେରା, ଲୋହିତ କୁମାର ଜେନା, ଜ୍ଞାନରଞ୍ଜନ ସାହୁ, ଭବେଶ କୁମାର ମହାନ୍ତ, ଆକାଶ କୁମାର ସେଠୀ ଓ ମାନବ ଲେଙ୍କା। ଏହି ଖେଳଟି ହେଉଛି ଟାର୍ଗେଟ ବଲ୍। ତ ଏହି ଖେଳଟି ପ୍ରଥମେ ଆମେ ଉତ୍ତରପ୍ରଦେଶରେ ଖେଳିବା ପାଇଁ ଯାଇଥିଲୁ ଏବଂ ଏଇଥର ମଧ୍ୟ ହାଇଦ୍ରାବାଦରେ ହାଇଦ୍ରାବାଦର ଏଣ୍ଟ୍ରା ଷ୍ଟାଡ଼ିୟମରେ ଏଇଟା ଅନୁଷ୍ଠିତ ହେଉଛି। ଏହା ପାଇଁ ଆମେ 2 ମାସ ଆଗରୁ ପ୍ରସ୍ତୁତ ଆରମ୍ଭ କରିସାରିଛୁ। ଆମର ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଯେ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଏହି ଖେଳ ପ୍ରତି ପିଲାମାନେ ଆଗ୍ରହ ହୁଅନ୍ତୁ। ଆମେ ତ ପ୍ରଥମତଃ ଆମ କ୍ୟାପ୍ଟେନ୍ ବିକାଶ ଭାଇଙ୍କ ଠାରୁ ଆମେ ଏହି ଖେଳ ବିଷୟରେ ଜାଣିଲୁ ଏବଂ ଏହି ଖେଳରେ ଆମକୁ ମଜା ଲାଗିଲା କି ପାଇଁ ନା ଏଇ ଗେମ୍ଟିରେ 4ଟି ଗୋଲ୍ ପୋଷ୍ଟ ଅଛି ଏବଂ ଆମର ଦୌଡ଼ାଦୌଡ଼ି ମଧ୍ୟ ଠିକ୍ ଭାବରେ ହେଉଛି ଏବଂ 4ଟି ଆମେ ଗୋଲ୍ କରିପାରୁଛୁ ଏବଂ ମଜା ଲାଗିଲା ସେଥିପାଇଁ। ଅଧିନାୟକ ବିକାଶ ରଞ୍ଜନ ଦାସ ପ୍ରଥମେ ୟୁଟ୍ୟୁବରେ ଏହି ନୂତନ ଖେଳର ନୀତିନିୟମ ଜାଣିବା ସହ ନିଜର କିଛି ପୁରୁଣା ସାଙ୍ଗଙ୍କ ସହିତ ବାରିପଦା ମଧୁବନ ଅଞ୍ଚଳର ଏକ ଘରୋଇ ପଡ଼ିଆରେ ଏହି ଖେଳର ଭିତ୍ତିପ୍ରସ୍ତର ପକାଇଥିଲେ। ବାସ୍କେଟବଲ୍ର ଖେଳ ସହିତ ଟାର୍ଗେଟ ବଲ୍ର ପ୍ରାୟତଃ ସାମଞ୍ଜସ୍ୟ ରହିଥିବା ଯୋଗୁଁ ଏହି ଖେଳ ପ୍ରତି ଧୀରେ ଧୀରେ ଆକୃଷ୍ଟ ହୋଇ ରାଜ୍ୟ ଟାର୍ଗେଟ ବଲ୍ ଆସୋସିଏସନ ଅଫ୍ ଓଡ଼ିଶାର ସାଧାରଣ ସମ୍ପାଦିକା ରାଗିଣୀ ମିତ୍ରଙ୍କ ସମ୍ପର୍କରେ ଆସି ଏହି ଖେଳକୁ ଆଗକୁ ନେଇଥିଲେ। ଏହି ଖେଳରେ ପ୍ରତି ଟିମ୍ରେ 7 ଜଣ ଖେଳାଳି ରହିଥାନ୍ତି। ବାସ୍କେଟ ବଲ୍ରେ ଗୋଟିଏ ଗୋଲ୍ ପୋଷ୍ଟ ଥିବାବେଳେ ଟାର୍ଗେଟ ବଲ୍ରେ 2ଟି କରି ପୋଷ୍ଟ ଥାଏ। ଆଉ ଆମେ ଏଇଥର ହେଉଛି 8 ତାରିଖ ଦିନ ହାଇଦ୍ରାବାଦ ଏଣ୍ଟ୍ରା ଷ୍ଟାଡ଼ିୟମରେ ହେଉଥିବା 8th ଜୁନିୟର ଟାର୍ଗେଟ ବଲ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯାଉଛୁ। ଆମ ବାରିପଦାରୁ ବର୍ତ୍ତମାନ 11 ଜଣ ପିଲା ଏଇଠୁ ଖେଳିବା ପାଇଁ ଯାଉଛନ୍ତି। 7 ତାରିଖ ଦିନ ଆମେ ବାଲେଶ୍ୱର ଠାରୁ ହାଇଦ୍ରାବାଦ ପ୍ରତି ବାହାରିଯିବୁ ଏବଂ ୟାର ଯେଉଁ ସେକ୍ରେଟାରୀ ରହିଛନ୍ତି ରାଗିଣୀ ମିତ୍ର, ତାଙ୍କ ଆଗରୁ ଯେଉଁ ସେକ୍ରେଟାରୀ ଥିଲେ ତାଙ୍କ ଅନୁଧ୍ୟାନରେ ମଧ୍ୟ ହେଉଛି କେତେ ଟିମ୍ ଯାଇକି ଓଡ଼ିଶାରୁ 2014 ମସିହାରେ ମଧ୍ୟ ଖେଳିକି ଆସିଛନ୍ତି। ଓଡ଼ିଶାର 3 ଜଣ ପିଲା ମଧ୍ୟ ଏହି ଖେଳରେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ମୋ ପିଲା ଏଇଠୁ ଟିମ୍ ରେଡ଼ି ହୋଇକି ଯାଉଛି, ଓଡ଼ିଶା ଟିମ୍ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଯୋଗୀପେଟ ତେଲେଙ୍ଗାନା। 8th ଜୁନିୟର ନ୍ୟାସନାଲରେ ପାର୍ଟିସିପେଟ୍ କରିବେ ପିଲା। କ୍ୟାପ୍ଟେନ୍ ହେବେ ଆମର ବିକାଶ, ଆଉ ଏଇ ଟିମ୍କୁ ଲିଡ୍ କରୁଛନ୍ତି ବିକାଶ, ଆଉ ଆମର ଡାଇମଣ୍ଡ ପ୍ଲେୟର ହିସାବରେ ଭାବେଶ ଆମକୁ ଲିଡ୍ କରିବେ। ଆଉ ମୁଁ ଅଲ୍ ଦ ବେଷ୍ଟ ମୋ ଟିମ୍କୁ କହୁଛି ଯାଇକି ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇକି ଆସନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏହି କ୍ରୀଡ଼ା ଅଲମ୍ପିକ୍ରେ ଓ ଏସିଆନ୍ ଗେମ୍ସରେ ସାମିଲ ହେବାର ଆଶା ରହିଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଲେ ଏହି କ୍ରୀଡ଼ା ଯେ ଦିନେ ରାଜ୍ୟରେ ନାମ କମାଇବ ଏଥିରେ ସନ୍ଦେହ ନାହିଁ ବୋଲି ଖେଳାଳିମାନେ ପ୍ରକାଶ କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।